ଏମିତି ମୋ ସାଙ୍ଗରେ ହବ ବୋଲି ତ ମୁଁ ଜମା ଜାଣିନଥିଲି। Hello everyone, welcome back my another mini vlog। ତ ଏଇଠି ସକାଳ ସକାଳ ହେଲି ମୁଁ ରେଡି। ବାମ ନ ଲଗେଇଲେ କେମିତି ହବ? ତ ମୁଁ ରେଡି ହେଲା ପରେ ପଳେଇ ଆସିଲି ମାଛ ନେବାକୁ। ଯେହେତୁ ମତେ ମାଛ କଟା ଆସେନି, ତ ମୋ ଭାଉଜ ଏଇଠି ମାଛ ବନେଇ ଦେଇଥିଲେ। ମୋର ତ ଯୋଉ ଖୁସି, କହିଲେ ନ ସରେ। ମାଛ ଆଜି ଆସିଛି ମାନେ ତ ପଖାଳ ଭାତଟା ନିହାତି ହବ। ସେଥିପାଇଁ ଗରମା ଗରମ ତେଲରେ ମାଛ ସବୁ ଦେଇକି ଭଲ ଭାବେ ମୁଁ ଭାଜି ନେଲି। ଆଜି ମାଛକୁ ପଖାଳ ଭାତ ପୁରା ଉଡ଼ିଲା ଆଉ ପଖାଳ ସାଙ୍ଗକୁ ମାଛ ଭଜା, ଆଉ କି ଶାନ୍ତି! ହଉ ଛାଡ଼, ଖାଇସାରିଲା ପରେ ମୁଁ ପଳେଇ ଆସିଲି ଏଠି ତରକାରୀ କରିବା ପାଇଁ। ତରକାରୀ ତ ଆଳୁ ହେଲା ମୋର ପ୍ରଧାନ ଜିନିଷ। ଆଳୁ ବିନା ତ ମୋ ତରକାରୀ ଅଧୁରା। ଆଉ ମାଛ ତରକାରୀ ସାଧାରଣତଃ ସମସ୍ତେ ଜାଣିଥିବ, ମୁଁ ଆଉ ଅଧିକାଟା କ'ଣ କହିବି? ମୁଁ କରିଦେଉଛି, ଆପଣମାନେ ଖାଲି ଦେଖିଦେବେ। ଆଉ ସାଧାରଣତଃ ସମସ୍ତଙ୍କୁ ତରକାରୀ କରିବାଟା କଷ୍ଟ ଲାଗେ, ହେଲେ ମୁଁ ଗୋଟେ ଏମିତି ଓଲଟା ମଣିଷ, ମୋତେ ତରକାରୀ ରାନ୍ଧିବାକୁ ସହଜ, ଭାତ କରିବାକୁ କଷ୍ଟ ଲାଗେ। ହଉ ଛାଡ଼, ସବୁ କିଛି ତ କରିବାକୁ ପଡ଼ିବ, କର୍ମମୟ ଜୀବନ। ଏଇଠି ଫାଇନାଲି ସବୁ ପରେ ରେଡ଼ି ହେଲା ମୋର ମାଛ ତରକାରୀ। କଷ୍ଟ କରୁଛି, ଲାଇକ୍, ସେୟାର, କମେଣ୍ଟ ଟିକେ କରିଦେବେ ନା। ଆଉ ଏସବୁ କ'ଣ ସବୁବେଳେ କହିବାକୁ ପଡ଼ିବ? ୟୁଟ୍ୟୁବ୍ ଟିକେ ସବସ୍କ୍ରାଇବ୍, ଇନଷ୍ଟାରେ ଫଲୋ। ଟାଟା।